ମଣ୍ଡିବିଶି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଦୁଇ ଗୋଷ୍ଠୀ ମହାମୁହିଁ। କାଶୀପୁର ବ୍ଲକ ମଣ୍ଡିବିଶି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଥିବା ଅବସରରେ ବେଆଇନ ଭାବେ ବିନା ଗ୍ରାମସଭା ଏବଂ ପଲ୍ଲୀସଭାରେ କାର୍ଯ୍ୟ କରାଯାଉଥିବା ଘଟଣାକୁ କେନ୍ଦ୍ର କରି ମଣ୍ଡିବିଶି ଗ୍ରାମର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଯଥା ରାସ୍ତାଘାଟ ନିର୍ମାଣ, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଗୃହ, ଗାଈ ଗୁହାଳ, ଏସ୍ଏଫ୍ସି, ସିଏଫ୍ଏସ୍ ଏବଂ ଏନ୍ଆର୍ଇଜିଏସ୍, ଏହିସବୁ କାର୍ଯ୍ୟ ଯାହା ପଲ୍ଲୀସଭା ମାଧ୍ୟମରେ ଭିସିଏଲ୍ ବାଛିବା ନିୟମ ଥିବା ସତ୍ତ୍ୱେ ଉପଯୁକ୍ତ ହିତାଧିକାରୀଙ୍କୁ ଗୃହ ନିର୍ମାଣର କାର୍ଯ୍ୟଦେଶ ଦେବା କଥା ବୋଲି ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ନିଜ ଯୁକ୍ତି ବାଢ଼ିଥିଲେ। ପ୍ରକୃତରେ ସତ 20 ବର୍ଷ ହେବ ଏଠି ବିନା ପଲ୍ଲୀସଭା ଗ୍ରାମସଭା ହେଉନି କି ପଞ୍ଚାୟତର ମିଟିଂ ମଧ୍ୟ ହେଉନି, ପଞ୍ଚାୟତ ୱାର୍ଡ଼ ମେମ୍ବର ମଧ୍ୟ କିଛି ଯାଉନାହାନ୍ତି। ତାଙ୍କ ମନ ଇଚ୍ଛାରେ କ'ଣ କେମିତି ପଲ୍ଲୀସଭା କରୁଛନ୍ତି, ଗ୍ରାମସଭା କରୁଛନ୍ତି, ତାଙ୍କ ମନ ଇଚ୍ଛାରେ ପଇସାପତ୍ର ଖର୍ଚ୍ଚ କରିକି ପୁରୁଣା କାମ ଯେଉଁଠି ଅଛି ସେ ପୁରୁଣା କାମ ଗୁଡ଼ିକ ନେଇକିରି ସିମେଣ୍ଟ ଗୋଟେ ବସ୍ତା ନେଇକିରି ତାକୁ ରିପେୟାର କରିଦେଇକିରି ଯାଇକି ନେଇକିରି ସେ ସବୁ ଇଏ କାମ କରାହେଇଛି ବୋଲିକି ଇଏ ଭଳିଆ ମଧ୍ୟ ଫଲ୍ସଫୁଲିଟା ବହୁତ ହେଇଛି। ସେଇଟା ତ ଠିକ୍ ଆଜ୍ଞା, ଆଉ ତା ମନ ମଗି ଆଜ୍ଞା ସରପଞ୍ଚକୁ ପଚାରିଲେ ମଧ୍ୟ ସରପଞ୍ଚ କହୁଛି ଯେ ମୁଁ ମଧ୍ୟ କିଛି ଜାଣିନି, ମୁଁ ଆଉ କିଛି ଇଏ ଭିତରୁ କିଛି ମୋତେ ଜଣା ନାହିଁ, ମିଟିଂ ମଧ୍ୟ ମୁଁ କରିନାହିଁ, ଥରେ ମାତ୍ର ଗୋଟିଏ ମିଟିଂଟା କରିଛି। ଆଉ କେମିତି କରି ତାଙ୍କେ ଲେଖୁଛନ୍ତି, କ'ଣ କରୁଛନ୍ତି, ତାଙ୍କେ ଲେଖିକିରି ଆଣିଲେ ମୋତେ ଦସ୍ତଖତ କରାଉଛନ୍ତି, ମୁଁ ଦସ୍ତଖତ ମାରିଛି ବୋଲିକି ସରପଞ୍ଚ ମୋତେ କହୁଛନ୍ତି। ହଁ ଜଣା ହୋଇଛି, ବି ଡ଼ି ଓ ସାର୍ଙ୍କୁ ମଧ୍ୟ ଲେଖିତ ଆକାରରେ ଜଣାଇଲୁ, ପୂର୍ବରୁ ମଧ୍ୟ ଜଣାଇଛୁ, ଆଗ 26 ତାରିଖରେ ଜଣାଇଛୁ। ସମସ୍ୟା 2.5 ବର୍ଷ ହେବ ପଲ୍ଲୀସଭା ହେଇନାହିଁ କି ଗ୍ରାମସଭା ହେଇନାହିଁ, ବିନା ପଲ୍ଲୀସଭା ବିନା ଗ୍ରାମସଭା ବିନା ଯିବା ଇଏ ଜିବି ମିଟିଂରେ 100 ପ୍ଲାନ୍ଟା କେଉଁ ହିସାବରେ ହେଉଛି ଆଉ କେଉଁ ହିସାବରେ ପଇସା ଖର୍ଚ୍ଚ ହେଉଛି, ପଇସା କେତେ ଆସୁଛି, କେତେ ଖର୍ଚ୍ଚ ହେଉଛି, କେଉଁଠି ଖର୍ଚ୍ଚ ହେଉଛି, କିଏ କରୁଛି କିଛି ଜଣାପଡ଼ୁନି। ଏଠି କେଉଁ ଡିପାର୍ଟମେଣ୍ଟର ସବୁ କାମ ସବୁ ହେଉଛି କିଛି ଜଣାପଡ଼ୁନି। ଏଠି ସରପଞ୍ଚ ବର୍ତ୍ତମାନ ଗୋଟେ ଝିଅ ଗୋଟେ ଅଛି, ଆଜ୍ଞା ତାଙ୍କର ନାଁ ନାଇଁ ସରପଞ୍ଚ, ସେ ହଁ ସେ ନାରିନ୍ଦୀ ମାଝି ଅଛି, ସେଆ ଲୋକ କିଏ ଜାଣୁନାହାନ୍ତି କେତେ ଟଙ୍କା ଆସିଛି, କେଉଁଠୁ ଖର୍ଚ୍ଚ ହେବ, କେଉଁ ହେଡ଼୍ରୁ କେତେ ଖର୍ଚ୍ଚ ହେବ, ତା ପାମ୍ପଲେଟ୍ ନାହିଁ, ପାମ୍ପଲେଟ୍ ତାର କିଛି ନାହିଁ ଭଲ, ତା'ର କେତେ ଟଙ୍କା କାମ ହେଉଛି, କେଉଁ ଯୋଜନାର କାମ ହେଉଛି, କେଉଁ ବର୍ଷର କାମ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି କିଏ ଜାଣିପାରୁନାହାନ୍ତି, କିଛି ବୋର୍ଡ଼ ଫୋର୍ଡ଼ କିଛି ଲେଖା ହେଉନି। ଏଇଟା ଆମେ ଲେଖିକରି କୋର୍ଟରୁ ଦେଲୁ, 26/8 ଦିଆହେଇଛି, 26/8 ସବୁ ବିଷୟ ଲେଖିକି ଦିଆହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ଅଫିସର ମଧ୍ୟ ଆସିକରି ଇନକ୍ୱାରି କରୁନାହାନ୍ତି। ଏସବୁ ବିଷୟବସ୍ତୁ ଉପରେ ଆମେ ଗ୍ରାମବାସୀଙ୍କ ପୁଷ୍ଟିକରଣ ନିମନ୍ତେ କିଛି ପଚାରିଥିଲୁ। ସେମାନେ ନିଜ ପ୍ରତିକ୍ରିୟାରେ ମଣ୍ଡିବିଶି ସରପଞ୍ଚ ଶ୍ରୀମତୀ ନାରିଙ୍ଗଦେଇ ମାଝିଙ୍କୁ ସିଧାସଳଖ ଭାବରେ ନିନ୍ଦା କରିଥିଲେ। ମାଣ୍ଡିବିଶିର ପଞ୍ଚାୟତର ସମସ୍ୟା ହେଲା ଆଜ୍ଞା, ଆମର ଆମେ ଯେତେ ଯେବେଠାରୁ ନିର୍ବାଚିତ ହୋଇକି ଆସିଲୁ କେବଳ ଗୋଟେ ଥର ନା 2 ଥର ହିଁ ପଲ୍ଲୀସଭା ହେଇଛି, ଆଉ ବିନା ପଲ୍ଲୀସଭାରେ ବି ସେମାନେ ତାଙ୍କର କାର୍ଯ୍ୟକାରୀ ମନମୁଖୀ ହିସାବରେ କରୁଛନ୍ତି ସାର୍। ଆଜ୍ଞା କିଏ କରୁଛି ଆଜ୍ଞା? ଆଜ୍ଞା ଯେ ଏଠି ତ ଅଛନ୍ତି ଆମର ଯାହା ହେଲେ BJD ଅଛନ୍ତି, ନେତା ଅଛନ୍ତି, ସେମାନେ ହିଁ କରୁଛନ୍ତି। ଆଚ୍ଛା ଏଇଟା ନେତାମାନେ କରୁଛନ୍ତି? ଆଜ୍ଞା ହଁ, ଆମେ ଯାହା ପଚାରୁଛୁ ଯେ ଏବେ ସରପଞ୍ଚ ନଥିବା ହେତୁ ଆମେ ନାଇକ ସରପଞ୍ଚକୁ ପଚାରୁଛୁ ଏସବୁ କାମ କିପରି ହେଉଛି, ସରପଞ୍ଚ ନିଜେ କହୁଛି ମୁଁ କିଛି ଜାଣିପାରୁନି। ଆଜ୍ଞା ସରପଞ୍ଚ କିଏ ଅଛନ୍ତି ଆଜ୍ଞା? ଆଜ୍ଞା ଏବେ ନାରିଙ୍ଗଦେଇ ମାଝି ଅଛନ୍ତି ସାର୍। ନାରିଙ୍ଗଦେଇ ମାଝି ଅଛନ୍ତି? ଆଜ୍ଞା ସାର୍, ବାରମ୍ବାର ଅଭିଯୋଗ କରାହେଇଛି କାହିଁକି ପଲ୍ଲୀସଭା ହେଉନି, ଗ୍ରାମସଭା ସେମାନେ କହୁଛନ୍ତି ଯେ ଫେଲ୍ଡାବ୍ଲୁ ନାହିଁ ବୋଲିକି, ଫେଲ୍ଡାବ୍ଲୁ ଯିଏ ଅଛନ୍ତି ସାର୍ ସେ ବି ଚାର୍ଜ ଦେଉନାହାନ୍ତି। ଆମେ ମଣ୍ଡିବିଶି ପଞ୍ଚାୟତ ନିର୍ବାହୀ ଅଧିକାରୀ ଉମାଶଙ୍କର ପାତ୍ରଙ୍କୁ ଏ ବିଷୟବସ୍ତୁ ଉପରେ ପଚାରିବାରୁ ସେ କହିଥିଲେ, ମୁଁ 6 ମାସ ହେଲା ଏ ପଞ୍ଚାୟତକୁ ଆସିଛି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ଦାୟିତ୍ୱ ଦିଆଯାଇ ନାହିଁ, ଏହି କାରଣରୁ ଏସବୁ କାର୍ଯ୍ୟ ଉପରେ ମୁଁ କିଛି ଜାଣିନି ବୋଲି ସେ କହିଥିଲେ। ଉମାଶଙ୍କର ପାତ୍ର ମୁଁ ତ 2 ମାସ ହେଲା ଏଠି ଜଏନ୍ କଲି, କିନ୍ତୁ ପୂର୍ବରୁ ଥିବା ଗୃହ ମୋତେ ଆଜି ପର୍ଯ୍ୟନ୍ତ କୌଣସି ରେକର୍ଡ଼ ପତ୍ର ହସ୍ତାନ୍ତର କରିନାହାନ୍ତି, ତେଣୁ ମୁଁ କୌଣସି କାମ ଆଗେଇ ପାରୁନାହିଁ। ପୂର୍ବରୁ ହେଇଥିବାଟା ତ ମୁଇଁ କହିପାରୁନାହିଁ, କିନ୍ତୁ ହେଇଥାଇପାରେ, ଏଇଟା ତ ଆଗରୁ କେଉଁଟା ହେଇଛି ନ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁଟା ମୋତେ ରେକର୍ଡ଼ ପତ୍ର ଚାର୍ ଦେଲା ପରେ ମୁଁ ନିଶ୍ଚୟ ଆଗେଇବାକୁ ଚେଷ୍ଟା କରିବି। ଶେଷରେ ମଣ୍ଡିବିଶି ସରପଞ୍ଚକୁ ସିଧା ଯୋଗାଯୋଗ କରିବାରୁ ସେ କିଛି ସମୟ ନିରବ ରହି ନିଜର ମତାମତରୁ ଓହରି ଯାଇଥିଲେ, ଏବଂ ଶେଷରେ ଆମର ବାରମ୍ବାର ପ୍ରୟାସ ହେତୁ ସେ ମୁଁ କିଛି ଜାଣି ନାହିଁ, କେବଳ 2 ମାସ ହେବ ମୁଁ ସରପଞ୍ଚ ପଦବୀର ଭାର ଏବଂ ଦାୟିତ୍ୱ ନେଇଛି ବୋଲି ତାଙ୍କର ପ୍ରତିକ୍ରିୟାରେ ଦର୍ଶାଇଥିଲେ। ଆପଣ କିଛି ଜାଣିନାହାନ୍ତି? ଆପଣ ସରପଞ୍ଚ ଅଛନ୍ତି ହେଲେ ମଧ୍ୟ କିଛି ଜାଣିନାହାନ୍ତି? କାଶୀପୁର ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।